ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ରହିଛି, ଗ୍ରାମୀଣ ଡାକ ସେବକ, ଯାହାକି 38,926 ଗ୍ରାମୀଣ ଡାକ ସେବକ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି। କେବେଥର ଆପ୍ଲାଏ ହେଉଛି ଅନଲାଇନ୍ରେ, କେବେଥର ଆପଣ ଆବେଦନ କରିବେ ତା'ର ସମ୍ପୂର୍ଣ୍ଣ ଜାଣିବା ଏ ଭିଡ଼ିଓରେ। ଦେଖନ୍ତୁ, ଆପଣଙ୍କର 38,926 ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯାହାକି GDS ପୋଷ୍ଟ ଆପଣଙ୍କର ବାହାରିଛି, ଯାହାକି ଇଣ୍ଡିଆନ୍ ପୋଷ୍ଟ କାର୍ଡ଼ online.gov.in ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 2/5/2022 ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ ରହିଛି 5/6/2022। ଦେଖନ୍ତୁ, ଆପଣଙ୍କର ଦୁଇଟା ଆପଣଙ୍କର କାଟେଗୋରିରେ ଆପଣଙ୍କର ଜବ୍ ମିଳିବ, ଗୋଟେ ହେଉଛି BPFM, ଆଉ ଗୋଟେ ହେଉଛି ABPM ବା ଡାକ ସେବକ। ଆପଣଙ୍କର BPMରେ 12,000 ଯାହାକି ରହିବ ସାଲାରୀ, ସେହି ଅନୁସାରେ ଡାକ ସେବକରେ ଆପଣ ରହିବ 10,000 ପର୍ ମନ୍ଥ ସାଲାରୀ ରହିବ। ସେହିପରି ଦେଖନ୍ତୁ, ଆପଣ କିପରି ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯାହାକି www.indianpost.gov.in ଆପଣ ଏଥିରେ ଆବେଦନ କରିପାରିବେ ବା ୱେବସାଇଟ୍ରେ ଯାଇକି ଦେଖିପାରିବେ କ'ଣ ରହିଛି ତା'ର ଫୁଲ୍ ଡିଟେଲ୍ସ। ଓକେ, ଆପଣଙ୍କର ଏଜ୍ କ'ଣ ରହିବ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ 18 ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ, ମ୍ୟାକ୍ସିମମ୍ ଏଜ୍ 40, କହିବାକୁ ଗଲେ 18-40 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଦେଖନ୍ତୁ, ଆପଣଙ୍କର କେଉଁ କେଉଁ କାଟେଗୋରିରେ କେତେ ବର୍ଷ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଏସ୍ସି କାଷ୍ଟ କାଟେଗୋରି ବା SC/ST ମାନଙ୍କ ପାଇଁ 5 ବର୍ଷର ରିହାତି ରହିଛି, ଯାହାକି ଆପଣମାନେ ଜାଣିଥିବେ। ସେହିପରି ଆପଣଙ୍କର OBC ମାନଙ୍କ ପାଇଁ 3 ବର୍ଷ, ସେହିପରି EWS ମାନଙ୍କ ପାଇଁ ନୋ ରିଲାକ୍ସେସନ୍, ଏଥିରେ କୌଣସି ରିଲାକ୍ସେସନ୍ ନାହିଁ। PWD କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି। ସେହିପରି PWD ଏବଂ OBC ମାନଙ୍କ ପାଇଁ 12 ବର୍ଷ ଏବଂ SC/ST ମାନଙ୍କ ପାଇଁ 15 ବର୍ଷ ମଧ୍ୟ ରିଲାକ୍ସେସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ସେହିପରି ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ପୋଷ୍ଟ ମାନେ BPM ପାଇଁ ଆପଣଙ୍କର କେଉଁ କେଉଁ ପୋଷ୍ଟ ରହିଛି, ଲୋ ଭିଜନ୍ ଏବଂ ଡି ବା HSA ହେଡ୍ ହେୟାରିଂ, ତା'ର ୱାନ୍ ଆର୍ମ ଏବଂ ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ରଖିଛି, ଆପଣ ମଧ୍ୟ ଅନଲାଇନ୍ରେ ଚେକ୍ କରିପାରିବେ ବା ଆପଣ ଏଇ PDF ଫାଇଲ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ରୁ ପାଇଯିବେ, ଆପଣ ସେଠୁ ଯାଇକି ଆପଣ ଏଠି ଚେକ୍ କରିପାରିବେ। ଓକେ, ଯାହାକି ମୁଁ ଟେଲିଗ୍ରାମରେ ଆପଣଙ୍କର ଏଇ PDF ଫାଇଲ୍ଟି ମୁଁ ସେଣ୍ଡ କରିଦେବି। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣ ସେକେଣ୍ଡ ହାଇ ସ୍କୁଲ ଏଜୁକେସନ୍ ବା ଏକ୍ଜାମିନେସନ୍ ବା 10th ପାସ୍ କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ମିନିମମ୍ ଆପଣ 10th ଯଦି ପାସ୍ କରିଥିବେ ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଆପଣ ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ, ଯାହାକି ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଯାହାକି ଓଡ଼ିଆ ଯାହାର ଥିବ ଲୋକାଲ୍ ଲାଙ୍ଗୁଏଜ୍, କାରଣ ହିନ୍ଦୀ, ସେହି ଉପରେ ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଏଥିରେ ଜାଣିଥିବା ଦରକାର। ଓକେ, କମ୍ପଲସରି ଆପଣଙ୍କ ଏଥିରେ ଲୋକାଲ୍ ଲାଙ୍ଗୁଏଜ୍ ଜାଣିବା ଦରକାର। ଓକେ, ସେହିପରି ଦେଖନ୍ତୁ, ଦେଖନ୍ତୁ ଆପଣଙ୍କର କିପରି ପେମେଣ୍ଟ ରହିବ, କେତେ ଟଙ୍କା ପେମେଣ୍ଟ ଦେବେ। ଦେଖନ୍ତୁ, ଆପଣ ଯଦି ଅନଲାଇନ୍ ଆବେଦନ କରୁଛନ୍ତି ଆପଣଙ୍କୁ ଏଥିରେ 100 ଟଙ୍କା ଦେବାକୁ ପଡ଼ିବ। ଓକେ, ଯାହାକି SC/ST PWD କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଥିରେ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଓକେ, ଚେକ୍ କରିଦେବେ ଭଲ ଭାବରେ। ସେହିପରି ହାଉ ଟୁ ଆପ୍ଲାଏ, କିପରି ଆପ୍ଲାଏ କରିବେ ଆପଣ ଜାଣିଥିବେ, ଇଣ୍ଡିଆନ୍ ପୋଷ୍ଟ ଅନଲାଇନ୍ ବା ଆପଣ ଯେଉଁ ୱେବସାଇଟ୍ରେ ଆପଣ ଏଥିରେ ଆବେଦନ କରିପାରିବେ। ପ୍ରଥମେ ଆପଣ ନାମ ରେଜିଷ୍ଟ୍ରେସନ କରିବେ। ଓକେ, ସେହିପରି ଫାଦର ନେମ୍, ମଦର ନେମ୍, ମୋବାଇଲ ନମ୍ବର, ଇମେଲ୍ ଆଇଡ଼ି, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, କମ୍ୟୁନିଟି ଏବଂ ଯାହାକି ଆପଣଙ୍କର ଡକ୍ୟୁମେଣ୍ଟ ରହିଛି, ଆପଣ ଯଦି ସବୁ ସ୍କାନ୍ କରି ଆପଣ ଏଥିରେ ଯେପରି ଆପଣ ଆପ୍ଲାଏ କରନ୍ତି ସେପରି ଆପଣ ଆପ୍ଲାଏ କରିବେ। ଓକେ, ସେପରି ଆପଣ ପେମେଣ୍ଟ ଆପଣ 100 ଟଙ୍କା ଦେବାକୁ ପଡ଼ିବ, ଯାହାକି ଆପଣଙ୍କର ନେଟ୍ ବ୍ୟାଙ୍କିଂ ହେଉ, UPI ଆଇଡ଼ି ହେଉ ବା ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ଯେଉଁ ମାଧ୍ୟମରେ ଆପଣ ଏଥିରେ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଏଥିରେ 2ଟି ଅପଲୋଡ଼ କରିବାକୁ ଡକ୍ୟୁମେଣ୍ଟ, କ'ଣ କ'ଣ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, ପ୍ରଥମ ରହିଛି ଆପଣ ଦେଖନ୍ତୁ ଆପଣଙ୍କର ରିସେଣ୍ଟ ଫଟୋ ପୁରା ଆପଣ ନିଜର ଫଟୋଗ୍ରାଫ ଏବଂ ଆପଣଙ୍କର ସିଗ୍ନେଚର, ଏଇ 2ଟି ଆପଣଙ୍କର ଅପଲୋଡ଼ କରିବାକୁ ପଡ଼ିବ ଡକ୍ୟୁମେଣ୍ଟ। ଓକେ, ତା ସହିତ ଆପଣଙ୍କର ଦେଖନ୍ତୁ ଯାହାକି ଡାକ ସେବକ ପାଇଁ ଆପଣଙ୍କର ବହୁତ ଗୁଡ଼ିଏ ଫର୍ମ ରହିଛି, ଆପଣ ଡିକ୍ଲାରେସନ୍ ଦେଖିବେ, ଆପଣ ମଧ୍ୟ ଆପଣ ଏଇ PDF ଫାଇଲ୍ରେ ଆପଣ ପାଇଯିବେ ଡିକ୍ଲାରେସନ୍, ମଧ୍ୟ ସେଥିରେ ମଧ୍ୟ ତାକୁ ଅପଲୋଡ଼ କରିବାକୁ ପଡ଼ିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଭିଡ଼ିଓ, ଯଦି ଭିଡ଼ିଓଟି ଭଲ ଲାଗିବ ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ରଖିବେ ଏହିପରି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ।